नमस्कार अर्गस बिग ब्रेकिंग को आपको स्वागत करुच्छी दुर्गाशीष वर्तमान जहाँ बड़ खबर बहुचर्चित आदित्य दास समाजसेवी आदित्य दास मृत्यु मामलें सुप्रीम कोर्ट जाइछंती आदित्यों माँ पिटीशन दायर करिछंती जे ए मृत्यु पछर रहस्य हटाइबा पई सीबीआई तदंत हो जहार एक्सक्लूसिव दस्तावेज लगी अर्गस हाथ में पिटीशन र कॉपी मु आपनकु देखेबी जो पिटीशन पद्मालया दास जी होउछंती आदित्य दास को माँ से सुप्रीम कोर्ट रे पिटीशन ने कौन देख दर्शाई तार खुलासा करी किंतु वर्तमान सबुठ बड़ खबर एया जे क्राइम ब्रांच उपरे उड़ीसा पुलिस उपरे आउ गोटे मार भरोसा नहीं परी भली घटना रे परीर माँ भी जाइछंती सुप्रीम कोर्ट आउ एबे आदित्य दास को माँ सुप्रीम कोर्ट जाइछंती पिटीशन दायर करिछंती जे आदित्य दास मृत्यु मामलें सीबीआई तदंत हो आउ ये एक हत्याकांड एवं यहाँ पछर रहस्य बाहर करनेशा पुलिस सक्षम नुह से सीबीआई तदंत दरकार मुझे भी पिटीशन कॉपी एक्सक्लूसिव दस्तावेज किंतु आदित्य बापा आम सहित फोन लाइन में जोड़ी होती क्विकली रिएक्शन नहीं जी आज्ञा प्रकृत में कौन आपड़ डिमाण कर आदित्य माँ आम सहित जोड़ी होती प्रकृत में कौन डिमाण कर जो पिटीशन दायर कर सीबीआई तदंत सुप्रीम कोर्ट में से निर्दिष्ट भाव आप कौन अपील कर ଆମର ସିବିଆଇ ତଦନ୍ତ ପାଇଁ ଅପିଲ କରିଛୁ ହ୍ୟାଲୋ ଆଜ୍ଞା ଆଜ୍ଞା ଆପଣ କଣ ଦର୍ଶାଇଛନ୍ତି ଆଦିତ୍ୟଙ୍କ ବାପା ଅଛନ୍ତି କଣ ଦର୍ଶାଇଛନ୍ତି ଆପଣ ଆମେ ସିବିଆଇ ତଦନ୍ତ ପାଇଁ ସୁପ୍ରିମ କୋର୍ଟ କହିଛୁ ଆପଣ ମାନେ ସିବିଆଇ ଆପଣଙ୍କର କ୍ରାଇମ ବ୍ରାଞ୍ଚ ଉପରେ ଭରସା ନାହିଁ ଦେଖ ପହିଲେ ଜିଆରପି ତ ସବୁ ଗୋଳମାଳ କରିଦେଲା ଜିଆରପି କ୍ରାଇମ ବ୍ରାଞ୍ଚ କୁ ଦେଲା ଆମ କ୍ରାଇମ ବ୍ରାଞ୍ଚ ଉପରେ ଏବେ ଭରସା ତ୍ରୁଟି ଯିବାରୁ ଆମେ ହାଇକୋର୍ଟ ଗଲୁ ହାଇକୋର୍ଟରୁ ବି ଖାଲି ଦେଖିଲୁ ଯେ କାଳେ ନ୍ୟାୟ ପାଇବୁ ତାପରେ ହାଇକୋର୍ଟରୁ ବି ଡେଟ୍ ବାଇ ଡେଟ୍ ଖାଲି ତାରିଖ ଗଣି ଚାଲିଲା କେତେ ଆଉ ଧୈର୍ଯ୍ୟ ଧରିବୁ ଦୀର୍ଘ 8 ମାସ ହେଇଗଲାଣି ସେଥିପାଇଁ ହାରାସମେଣ୍ଟ ହେଇକିରି ଯାଇକିରି ସୁପ୍ରିମ କୋର୍ଟ ଦ୍ୱାରସ୍ଥ ହେଲୁ ଆଉ ଯୋଉ ଆପଣଙ୍କୁ କଣ ଲାଗୁଛି ଇଏ ଗୋଟେ ହତ୍ୟାକାଣ୍ଡ ଇଏ ଆତ୍ମହତ୍ୟା ନୁହଁ ଇଏ ହତ୍ୟା ଏତାକୁ ପୁରା ମାରିକିରି ଟ୍ରେନ୍ ଟ୍ରାକ୍ରେ ପକାଇ ଦିଆଯାଇଛି ଆଉ ଲାଞ୍ଚ ଜିଆରପି ପୋଲିସ ପଇସା ଖାଇକିରି ଆମେ ପୁରା ମୋ ପୁଅ ଡେଡ଼ ବଡ଼ି ଯେଉଁଠି ପଡ଼ିଥିଲା ସେଇ ପାଖରେ ଥିଲୁ ଜିଆରପି ପୋଲିସ ଅନ୍ୟ ଡେଡ଼ ବଡ଼ି ଅଛି ନା ଡେଡ଼ ବଡ଼ି ବୋଲିକିରି ଉଠେଇଲା କେମିତି ସବୁ କଣ ଲାଗୁଛି କଣ ହେଇଥାଇପାରେ ହତ୍ୟାର କାରଣ ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଥାଇପାରନ୍ତି ଆମେ ନଥାଇ ଆମେ ଗୁଜୁରାଟରେ ରହୁଥିଲୁ ଏଠି ନଥାଇ ଭୁବନେଶ୍ୱରରେ ଆମେ ନଥିଲୁ ବୋଲିକି କାହା ଉପରେ ଆଲିଗେସନ୍ ଲଗାଇ ପାରିଲୁ ନାହିଁ ନାହିଁ ତ ଡାଇରେକ୍ଟ ପୁରା ନାଁ ଧରିକିରି ଏଫଆଇଆର୍ ଦେଇଥାନ୍ତୁ କିନ୍ତୁ କ'ଣ ହେଇଥାଇପାରେ କାହିଁକି ହତ୍ୟା କରିଥିବେ କ'ଣ ପାଇଁ ରିଜନ୍ କ'ଣ ହେଇପାରେ ସେଇଟା ତ ପୋଲିସ ତଦନ୍ତ କରିବାର କାମ ପୋଲିସ ବି ତଦନ୍ତ କରିପାରିଲା ନାହିଁ ବୋଲିକିରି ସେଥିପାଇଁ ଆମେ ସୁପ୍ରିମ କୋର୍ଟ ଗଲୁ ବାଧ୍ୟ ହେଇକିରି ଆଜ୍ଞା ପ୍ରକୃତରେ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି ଯେ ଏଠି ବିଦ୍ୟାଶ୍ରୀଙ୍କ ଭୂମିକା ଆପଣ କେମିତି ଦେଖୁଛନ୍ତି ସେ ଆପଣଙ୍କ ସହିତ ରହିଛନ୍ତି ଟଚ୍ରେ ଅଛନ୍ତି ସେ ବି ଆପଣଙ୍କ ସହିତ ନ୍ୟାୟ ପାଇଁ ଲଢ଼େଇରେ ସାମିଲ ଅଛନ୍ତି ଦେଖ ବିଦ୍ୟାଶ୍ରୀ ତା ସ୍ୱାମୀ ପାଇଁ ସେ ତା ହିସାବରେ ସେ ଲଢ଼େଇ କରୁଛି ଆଉ ଆମେ ଯେ ମୋ ପୁଅ ଆମ ପୁଅ ପାଇଁ ଆମେ ଆମ ହିସାବରେ ଲଢ଼େଇ କରୁଛୁ ସିଏ ବି ଲଢ଼େଇ କରୁଛନ୍ତି ହଁ ସେ ତା ସ୍ୱାମୀ ପାଇଁ ସେ ତା ହିସାବରେ ସେ ଲଢ଼େଇ କରୁଛି କିଛି ଦିନ ଆଗରୁ ଆପଣ ସନ୍ଦେହ ପ୍ରକାଶ କରୁଥିଲେ ଆମ ଦୀର୍ଘ 8 ମାସ ହେଇଗଲାଣି ଆଉ କେତେ ଧୈର୍ଯ୍ୟ ଧରିକି ରହିବୁ ସେଥିପାଇଁ ଆମେ ଆମ ହିସାବରେ ଆମେ ଲଢ଼େଇ କଲୁ ଆଉ ଯାଇକରି ସୁପ୍ରିମ କୋର୍ଟର ଦ୍ୱାରସ୍ଥ ହେଲୁ ଆପଣଙ୍କୁ ଲାଗୁଛି ସିବିଆଇ ତଦନ୍ତ ହେଲେ ଆପଣଙ୍କୁ ନ୍ୟାୟ ମିଳିବ ତଦନ୍ତ ହେଲେ ଜରୁରୀ ନ୍ୟାୟ ମିଳିବ ଇଏ ଗୋଟେ ହତ୍ୟା ଏଇଟା ପୁରା ପ୍ରି ପ୍ଲାନ ହତ୍ୟା ଆପଣ ଯେଉଁଦିନ ଘଟଣା ଘଟିଲା ଆପଣଙ୍କୁ କିଏ ଫୋନ୍ କଲେ ଆଉ କ'ଣ କହିଲେ ଯେଉଁଦିନ ଘଟଣା ଘଟିଲା ସେଇଦିନ ଆମକୁ ଯୋଉ ଆମେ ନଥିଲୁ ଆମେ ସେ ମୋ ଝିଅ ଘର ଗାଁରେ ଥିଲୁ ଆମେ ଗାଁ ଗାଁକୁ ଯାଇଥିଲୁ 7 ଦିନ ପାଇଁ ରାତି 10 ବଜେ ମୁଁ ଯେତେବେଳେ ବସ୍ ଷ୍ଟେସନକୁ ଆସିଲି ବିକାଶର ଫୋନ୍ ଆସିଲା ମୋ ପାଖକୁ ଯେ ବିକାଶ କହିଲା ବାବା କେଉଁ ଜାଗାରେ ଅଛ ଆମେ ତାକୁ କହିଲୁ ଯେ ନାଇଁ ଆମେ ଏବେ ବସ୍ରେ ବସିବୁ ଆଉ ସକାଳେ ଘରେ ପହଞ୍ଚିବୁ ତାପରେ ରାତି ବସ୍ ବସିଲୁ ଆସିଲୁ ଯେତେବେଳେ ବରମୁଣ୍ଡାରେ ଓହ୍ଲାଇଲୁ ଆମେ ମୁଁ ବିକାଶକୁ ଫୋନ୍ କଲି
ଯେ ବିକାଶ କହିଲା ବାପା ମୁଁ ପାରାଦ୍ୱୀପରେ ଅଛି, ଦୀପୁକୁ ଫୋନ କର, ଦୀପୁ ଯାଇକରି ଗାଡ଼ିରେ ନେଇ ଆସିବା। ମୁଁ କାହିଁକି ଆଗ ମୋ ପୁଅ ନମ୍ବରକୁ ଫୋନ କଲି ଯେ ନମ୍ବର ଖାଲି ରିଙ୍ଗ ହେଲା ଆଉ କେହି ଉଠାଇଲେନି। ସେ ଫୋନଟା ଆମର କ'ଣ କି ସେ ଯେଉଁ ପପୁ ସ୍ମୃତି ରଞ୍ଜନ ତାଙ୍କ ପାଖରେ ଥିଲା, ସେ ବି ଫୋନ ଉଠାଇଲେନି। ଲାଷ୍ଟକୁ ବିକାଶକୁ ଫୋନ କରିବାରୁ ସେ ଦୀପୁ କହିଲା ଯେ ମୁଁ ଯାଇକରି ଧରି ଆଣିବି। ମୁଁ ଦେଖିଲି ଯେ ଅମିନି ଗାଡ଼ିରେ ଯିବି କହିଲା, ତ ଗାଡ଼ିଟା ଟିକେ ଖରାପ ଥିଲା, ମୁଁ ସେଥିପାଇଁ ନାଇଁ ଆମେ ଅଟୋରେ ପଳେଇବୁ କହିଲି ତାକୁ, ସେ ଆସିଲା ନାହିଁ। ମୁଁ ଯାଇକି ଆସିଲି, ମୁଁ ଅଟୋରେ ଆସୁଥାଏ, ବିଦ୍ୟାଶ୍ରୀ ଡାଇରେକ୍ଟ ଫୋନ କଲା ମୋତେ ଯେ ବାବା ତୁମେ ଆଉ ଘରକୁ ଯାଉନି, ସିଧା ଲିଙ୍ଗରାଜ ଷ୍ଟେସନକୁ ଆସ। ଆମେ ଏବେ ଲିଙ୍ଗରାଜ ଷ୍ଟେସନରେ ପହଞ୍ଚିଲୁ, ଦେଖିଲୁ ସେ ମାରିକି ପକାଇ ଦେଇଛନ୍ତି ପୁଅକୁ। ହବ ଆଜ୍ଞା, ଆପଣ ଆପଣଙ୍କୁ ଲାଗୁଛି ଏ ସିବିଆଇ ହିଁ ଆପଣଙ୍କୁ ନ୍ୟାୟ ଦେଇପାରିବ? ହଁ, ସିବିଆଇ ଆସିଲେ ଆମେ ନେଇପାରିବୁ। ଆଜ୍ଞା, ବହୁତ ଧନ୍ୟବାଦ। ଆଦିତ୍ୟଙ୍କ ବାପା ଯୋଡ଼ି ହେଇଥିଲେ ଏବଂ ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି ପଦ୍ମାଳୟା ମ୍ୟାଡମ, ଯିଏ ହେଉଛନ୍ତି ଆଦିତ୍ୟଙ୍କ ମା। ଏବେ ଆପଣ ଶୁଣି ନିଅନ୍ତୁ ଆଦିତ୍ୟଙ୍କ ମା କ'ଣ ରିଆକ୍ସନ ଦେଇଛନ୍ତି, ଶୁଣି ନିଅନ୍ତୁ। ଆଶା ରଖିକରି ଯାଇଛୁ ତ ସୁପ୍ରିମକୋର୍ଟକୁ? ଆଗ ଜେପି ତ ଆରମ୍ଭରୁ ଗୋଳମାଳ କରିଦେଲା, ତାପରେ କ୍ରାଇମବ୍ରାଞ୍ଚକୁ ଦେଲା ଯେ କ୍ରାଇମବ୍ରାଞ୍ଚ ବି ଆମେ ସନ୍ତୁଷ୍ଟ ନ ହେଇକରି ହାଇକୋର୍ଟ ଗଲୁ। ହାଇକୋର୍ଟରେ ଏବେ ଖାଲି ତାରିଖ ପରେ ତାରିଖ ଗଡ଼ି ଚାଲିଛି, ସେଥିପାଇଁ ପୁଅକୁ ନ୍ୟାୟ ପାଇବା ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ପହଞ୍ଚି ପଡ଼ିଲୁ। ଆମେ ସୁପ୍ରିମକୋର୍ଟ ଗଲୁ, ଜେପି ଯାତ୍ରା କଲେ ମିଛ ପ୍ରମାଣ ରଖିଲା ସବୁ। ତାପରେ କ୍ରାଇମବ୍ରାଞ୍ଚ ଆସିଲା ବେଳେ ଆମେ ଟିକେ ଖୁସି ହେଇଯାଇଥିଲୁ, କ୍ରାଇମବ୍ରାଞ୍ଚ ସତ ପ୍ରମାଣଟା ଦେବ, ସତ ଘଟଣାଟା ଇଏ କରିବ। କିନ୍ତୁ ଜିଆର୍ପି ବି ସେ କ୍ରାଇମବ୍ରାଞ୍ଚର ଯାହା ଇଏ କରିଥିଲା ସେଥିରେ ରହିଲା। ତାପରେ ଆମେ ହାଇକୋର୍ଟକୁ ଗଲୁ, ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ ଖାଲି ଯାଇଥିଲୁ, ଅଲଗା କିଛି ନାହିଁ। ଆଉ ଏମାନେ ପାରିବେନି ବୋଲି ଆମେ ସିବିଆଇ ପାଖ ତଦନ୍ତ ପାଇଁ ଗଲୁ। ସେଇ ହାଇକୋର୍ଟରେ ବି କିଛି ଫଇସଲା ହେଇପାରୁନି, ସାକ୍ଷୀ ପ୍ରମାଣ ସବୁ ମିଛ ଦେଲା ବେଳେ ସେ ହାଇକୋର୍ଟ ହେଲେ କ'ଣ ଦେବେ, ସେଥିରେ ଜର୍ଜ ହେଲେ କ'ଣ ଦେବେ, ସବୁ ତ ଜିଆର୍ପି ସବୁ ମିଛ ସାକ୍ଷୀ, ମିଛ ବାହାନା, ମିଛ କରି ମାଆ ବାପା ଟ୍ରେନ୍ ଲାଇନ୍ରେ ଥିଲା ମଧ୍ୟରେ ବି ସେ ଅନ୍ୟ ଡେଡ଼୍ ବଡ଼ି ବୋଲି ଉଠାଇଛି। ଆଉ ସେ ତାଙ୍କର କ'ଣ ବା ରାୟ ଦେବେ, ମିଛରେ ମିଛ ରାୟ ଦେବେ। ତାପରେ ଆମେ ଦେଖିଲୁ ଏ ହାଇକୋର୍ଟରେ ବି କିଛି ହୋଇପାରିବନି, ତାରିଖ ପରେ ତାରିଖ ଚାଲିଲା, ସେଥିପାଇଁ ଆମେ ସୁପ୍ରିମକୋର୍ଟ ଗଲୁ ସିବିଆଇ ତଦନ୍ତ। ସୁପ୍ରିମକୋର୍ଟ ଯାଇଛନ୍ତି ସିବିଆଇ ତଦନ୍ତ ପାଇଁ, କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ଇଏ ହେଉଛି ପିଟିସନ କପି, ମୁଁ ବର୍ତ୍ତମାନ କହିବି, ଜୁମ୍ କରିକି ଦେଖାନ୍ତୁ ପିଟିସନ କପି, ଯେଉଁଟା ପଦ୍ମାଳୟା ମ୍ୟାଡମ୍ ପିଟିସନ ଦାୟର କରିଛନ୍ତି ସୁପ୍ରିମକୋର୍ଟରେ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ପ୍ରେୟାର କରାଯାଇଛି, ଇସ୍ୟୁ ରିଟର୍ଡ ଟୁ ରିଲେସନ୍ ଦ ନ୍ୟାଚର ମ୍ୟାଣ୍ଡାମସ୍ ଟୁ ଡାଇରେକ୍ଟ ଦ ରେସ୍ପଣ୍ଡେଣ୍ଟ ନମ୍ବର ୱାନ୍। ରେସ୍ପଣ୍ଡେଣ୍ଟ ନମ୍ବର ୱାନ୍ ହେଉଛି ସିବିଆଇ ଏବଂ ରେସ୍ପଣ୍ଡେଣ୍ଟ ନମ୍ବର ୱାନ୍ ଟୁ କଣ୍ଡକ୍ଟ ଡି ନୋଭୋ ଇନ୍ଭେଷ୍ଟିଗେସନ୍ ଇନ୍ ଟୁ ଦ ମିଷ୍ଟିରିୟସ୍ ଡେଥ୍ ଅଫ୍ ସୋସିଆଲ ୱାର୍କର ଆଦିତ୍ୟ ଦାସ ଇନ୍ ଟାଇମ୍ ବାଉଣ୍ଡ ମ୍ୟାନର ଅର୍ ଇନ୍ ଦ ଅଲ୍ଟରନେଟିଭ୍। ଏକଥା କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ରେସ୍ପଣ୍ଡେଣ୍ଟ ନମ୍ବର ୱାନ୍ ହେଉଛି ସିବିଆଇ, ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଆଦିତ୍ୟ ଦାସଙ୍କ ମା। ଏଠି ଯେଉଁ ଅସମାହିତ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନକୁ ଆମେ ବରାବର ଉଠାଇଥିଲୁ, ଅର୍ଗସ ବରାବର ଉଠାଇଥିଲା ଏବଂ ଜଷ୍ଟିସ୍ ଫର୍ ଆଦିତ୍ୟ ଦାସ, ଏ ହାସ୍ଟ୍ୟାଗ୍ ଇଏ ଇନବକ୍ସରେ ଆପଣ ବି ହାସ୍ଟ୍ୟାଗ୍ ଦିଅନ୍ତୁ, କାରଣ ଇଏ ଆଦିତ୍ୟ ଦାସଙ୍କୁ ଜଷ୍ଟିସ୍ ପାଇଁ ଇଏ ଲଢ଼େଇ, ଇଏ ଜଷ୍ଟିସ୍ ଫର୍ ଆଦିତ୍ୟ ଦାସ ହାସ୍ଟ୍ୟାଗ୍। ଏଠି ଆହୁରି ଲେଖା ହେଇଛି, ଇସ୍ୟୁ ରିଟର୍ଡ ଡିରେକ୍ସନ୍ ଟୁ ନ୍ୟାଚୁରାଲ ମ୍ୟାଣ୍ଡାମସ୍ ଟୁ ଡିରେକ୍ଟ ଦ ଅନେବଲ୍ ହାଇକୋର୍ଟ ଅଫ୍ ଓଡ଼ିଶା ଟୁ ଡିସ୍ପୋଜ୍ ଦ ପେଣ୍ଡିଂ କ୍ରିମିନାଲ୍ ମିସ୍ଲାନିୟସ୍ ପିଟିସନ୍ ବିୟରିଂ ସିଆଲ୍ ଏ କେସ୍ ଗୁଡ଼ାକୁ ଖାରଜ କରିବା ପାଇଁ କହୁଛନ୍ତି ଏବଂ ରିଜିନ୍ ବି ଦେଖାଉଛନ୍ତି ଯେ କାହିଁକି ସିବିଆଇ ତଦନ୍ତ କରିବ ବୋଲି। ଏ କାରଣ ଗୁଡ଼ା ମୁଁ ଆପଣଙ୍କୁ ପଢ଼ାଉଛି, ବିକଜ୍ ଦ ଷ୍ଟେପ୍ସ ଅଣ୍ଡରଟେକନ୍ ବାଇ ଷ୍ଟେଟ୍ କ୍ରାଇମବ୍ରାଞ୍ଚ ସୋଜ୍ ଦ୍ୟାଟ୍ ଦେୟାର କ୍ରେଡିବିଲିଟି ବିନ୍ କମ୍ପ୍ରମାଇଜଡ୍ ଆଣ୍ଡ ଇଟ୍ ଇଜ୍ ଆପ୍ରୋପ୍ରିଏଟ୍ ଦ୍ୟାଟ୍ ଆନ୍ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କଣ୍ଡକ୍ଟ ଇନ୍ଭେଷ୍ଟିଗେସନ୍ ଟୁ ଏନ୍ସିଓର ଦ୍ୟାଟ୍ ଦ ରିଅଲ୍ କଲ୍ପ୍ରିଟ୍ସ ଅଫ୍ ଦ ଅନ୍ଅର୍ଡନେବୁଲ୍ ଆକ୍ଟ ଆର୍ କନ୍ଭିକ୍ଟେଡ୍ ୱିଥ୍ ଦ ହାଇଏଷ୍ଟ ପନିସମେଣ୍ଟ ପସିବୁଲ୍। ଇଏ କହୁଛନ୍ତି ଯେ ଷ୍ଟେଟ୍ କ୍ରାଇମବ୍ରାଞ୍ଚ କ୍ରେଡିବିଲିଟି କମ୍ପ୍ରମାଇଜ୍ ହେଇଯାଇଛି, ତା'ର ବିଶ୍ୱାସନୀୟତା କମ୍ପ୍ରମାଇଜ୍ ହେଇଯାଇଛି ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ଇଏ ହାଇ ଲେବୁଲ୍ରେ ତଦନ୍ତ ଦରକାର, କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ସେଇଥିପାଇଁ ସିବିଆଇ ତଦନ୍ତ ଡିମାଣ୍ଡ କରୁଛନ୍ତି। ବିକଜ୍ ଦ ଏଣ୍ଟାୟାର କେସ୍ ରିକ୍ୱାର୍ଡ ଫ୍ରେଶ୍ ଇନ୍ଭେଷ୍ଟିଗେସନ୍ ବାଇ ଆନ୍ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଆସ୍ ଦ ଇନ୍ଭେଷ୍ଟିଗେସନ୍ କଣ୍ଡକ୍ଟେଡ୍ ଟିଲ୍ ନାଓ ଇଜ୍ ଫାର୍ from being fair and has been conducted with the sole motive of achieving predetermined result and it is necessary to discover the truth or to meet the ends of justice or to examine complex issues because there has been an attempt to cause a grave miscarriage of justice at every stage and there has been an attempt to tarnish evidence and interfere with the fair investigation ye praman nashta kariya pai chesta kara jaichi। ମୂଳରୁ ଗୋଟେ ପ୍ରି ପ୍ଲାଣ୍ଟ
योजना को रूपांतरित करदंत कर पिटिशन उल्लेख कर पद्मालया दास एवं ये बड़ कथा जहाँ वर्तमान आसुची जे आदित्य दास मृत्यु घटन सीबीआई तदंत डिमांड करी सुप्रीम कोर्ट रे पिटिशन दाखल करी पद्मालया मैडम पद्मालया मैडम आम सहित फोन लाइन में जोड़ी होती मैडम आपण जाइछंती सीबीआई को सीबीआई तदंत पई आपण सुप्रीम कोर्ट को जाइछंती डिमांड करी क्राइम ब्रांच उपरे आपणकर बिल्कुल भी भरोसा नाही। हाँ बिल्कुल भरोसा ना कहीं जीआरपी जोटा कर मिछ सत प्रमाण देवाई जीआरपी तो प्रथम दिन जाना मो पु को मर्डर करवाई जाणी कर जो प्रमाण कला सब मिछ प्रमाण से मिछ प्रमाण दे क्राइम ब्रांच को से क्राइम ब्रांच से प्रमाण को धरिकी नाचला थे थे बुझल तापर जिते आम क्राइम ब्रांच पर प्रमाण त्रुटी आम विश्वास त्रुटी जो आम हाईकोर्ट को गलु आम हाईकोर्ट भी खास प्रम करूँ जो आम सीबीआई तदन हो प्रपद घटन जना पड़ कि जगार भी खाली तारीख पर तारीख तारीख पर तारीख गोटे माँ दीर्घ आठ मस अपेक्षा करते अपेक्षा कराध्य सुप्रीम कोर्ट जी सीबीआई तदन पर बाध्य आ गोटे गोटे माँ गोटे पु हाथ में जब हाथ कटिगले रक्त बाहर माँ देखी पारुनी मो पुर मृत्यु देखी थी से बहुत आम ओडिशा पुलिस उपरे मो बहुत विश्वास थी निश्चय देव मो पु को किंतु ये खाली मिछ सब मिछ मु जहा शुणी सब मिछ आम को जीआरपी बिलकुल पचार से दिन खाली जो दिन मो पुर शव सत्कार कर आश्रम थी से मुद बिल कम करा मो होश भी ना पचार मौसमी तुम क्या सन्देह करुच कि मुनि बाबारे आम तो ये नु गांु तुम पु क्या सांगे झगड़ा करा कि मुझे मुझे जानी पु क्या सांगे झगड़ा घाटी हबार कि मो पुर शत्रु किए बोली भी मुझे जानी आम गाँ को जाइलु आँ है मुझे से जान नी मो पु बोर झगड़ा होता बोल भी आर दिन से दिन जो जीआरपी मत पचारे मुझे जानी आम गाँ को जाइलु मो पु क्या खाली से पचार झगड़ा क्या साथी होता मुझे कहली क्या साथ झगड़ा हबार मुझे जानी तुम पु बाहर क्या साथ झगड़ा करार जानी कि मुझे कहली मुझे जानी से आम को कहते माँ बापा कहते दोषी किए जी आम जानी आम के कहलु दोषी किए जी आम जानी बोली आम तो कहलु आम खाई कौन हो तुम इनक्वारी कर आमको कह पुलिस दायित्व जो पुलिस इनक्वारी जो कटा मुंडा पुलिस इनक्वारी करुच्ची कौ जगह कौटे माँ कही आसी कि मो पुर मार मो झीर मुंड से पड़ी मो पुर मो झीर गंडी पड़ी बोली से कमी इनक्वारी कला आम से कहल आम देखनी इनक्वारी कर आम आम ना कमी कौच आम मो स्वामी मुझे बसी थी आ बो पा बस से पुणी कर हाँ ता शुण से दिन आम समस्ते बसी कहे अन्य सब बोली उठाई से मीडिया वाले जान सारी टी बाजी सारी आदित्य दास डेड बॉडी लिंगराज स्टेशन पड़ी बोली कि पुलिस को जना नाला आदित्य दास बोली अन्य डेड बॉडी बोली उठाई आ कौन मला दिन छह तारीख कौन होता इनक्वारी करूनी पुलिस कौन इनक्वारी कर मो पु प्लस टू रे कौन करूला प्लस थ्री कौन करूला कौन मो पु प्लस थ्री कौन करूला तार कौन से तार गर्लफ्रेंड रार कौन दरकार से जीआरपी रहा से तार मारी किए ताको इनक्वारी करू गर्लफ्रेंड से बाहर जाइए ना से ना बैचलर ना से बाहर सारी ता गर्लफ्रेंड विषय पचार कौन थी से मत कह तुम पु गोटे पागल मो पु गोटे पागल किए कहते आपको पु पगल बोली किए कहते जीआरपी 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 कही तुम पु गोटे पगल मो पु पगल थी पचीस लोक खावाक दौला पचीस मो चबीस वर्ष पु पगल खाई कम करूला सारा ओडिशा आरे मनीषर अच्छा जदि गोटे गाँव में शहे जन थे तार कोड़े जन विरोधी निश्चय थे अशी लोक कथ शुण पुलिस कि कोड़े जन कथ शुण से कौन से मु जीआरसी मोर बड़ राग जदि प्रकृत सूर्यचंद्र बोली गोटे थी निश्चय मो पु को न्याय मिल मुझे कहूँ मोर एत साहसि ना जे सुप्रीम कोर्ट कहवाई कि मुझे मो मानव प्रेमी जिते लोक अच्छा समस्त को हाथ धरिक भिक मांगिक मुझ सुप्रीम कोर्ट उपर को जाऊँ मो जीवन थी पर्यंत मु लड़ाई करी समस्त को भिक्षा मांगिक समस्त साहय नहीं सुप्रीम कोर्ट करी कि माँ टे दीर्घ आठ मस धर्य धरला समस्त कथ शुणा पुलिस कथ शुणा हाईकोर्ट कथ शुणा पब्लिक कथ शुणा आर्य धरी पारे मो आगे निजे चली बोली कि चाहे मो पु को न्याय मिलू ए ओडिशा पुलिस न्याय दे पारन ये ओडिशा पुलिस ना सब लाच से पूरा बार बार कहूँ मो पुर कपड़ा गला कुआडे मो पुर जो कपड़ा मो पु जो पिंधि मो पु जो हाफ पैंट हाफ सार्ट पिंधि घर थी से मरवा कोई फुल पैंट फुल सार्ट पिंधिक जाए कि जो मरवा को जाए कपड़ा चेंज कर जाए कि मास्क पिंधिक जाए कि
ସେ କାହିଁକି ସେ କପଡ଼ା ଇନକ୍ୱାରୀ ମତେ ଦେଲାଣି କହିଲାଣି ତୁମ ପୁଅର କପଡ଼ା ସେ ତୁମ ତା ସାଙ୍ଗ ନେଇଥିଲା କି ତା ବୋଉ ନେଇଥିଲା କି ସେ ମାରିଥିଲା ନେଇ ସେ କପଡ଼ା କଥା ମତେ ପୁଲିସ କାହିଁକି କହିଲାଣି ମୁଁ ପରେ ଯୋଉଦିନ ଯାଇଥିଲି ଅକ୍ଟୋବର 4 ଯାଇଥିଲି ମୁଁ କଣ କି ଷ୍ଟେସନକୁ ଯାଇଥିଲି ମ୍ୟାଡମ୍ ଆପଣଙ୍କୁ କଣ ଲାଗୁଛି ଇଏ ଯଦି ହତ୍ୟାକାଣ୍ଡ ଏହା ପଛରେ କାହାର ହାତ ଅଛି କିଏ ହତ୍ୟାକାରୀ ହତ୍ୟାକାରୀ ତ ସେଟା ପୁଲିସ ବାହାର କରିବ ପୁଅ ହତ୍ୟାକାରୀ କିଏ ଯେତେ ଲୋକ ଇଏ ଅଛନ୍ତି ସେମାନେ ଜାଣିଥିବେ ସେଟା ଆମେ ଜାଣିନି ବୋଲି ତ ଡାଇରେକ୍ଟ ହତ୍ୟାକାରୀ ନା ଆମେ ଏଫଆଇଆର ଦେଇଛନ୍ତି ମା ବାପା ଇଏ ମାରିଛି ବୋଲି ଆମେ ସେଦିନ ନଥିଲୁ ଆମେ ଭୁବନେଶ୍ୱରରେ ବି ରହୁନଥିଲୁ କେତେ ନାଟ କେତେ କୁତ କିଛି ଜାଣିନି ସରଣ ଆସିଲା ବେଳେ ପୁଅର ଡେଡ୍ବଡି ଦେଖିଲୁ ଡେଡ୍ବଡି ଦେଖିକିରି ବି ଆମେ ବିହସ ହେଇକିରି 6-7 ତାର ଘରୁ ବାହାରିକି ପଡ଼ିଲୁ ଆମେ ଯାହା କିଏ ଜାଣିନି କିନ୍ତୁ ପୁଲିସ ସେଟା ଇନକ୍ୱାରୀ କରୁ କିଏ ସେଟା ମାରିଛି ସିବିଆଇ ଆସିଲେ ବାଧ୍ୟ ଇନକ୍ୱାରୀ ହେବ ମୋ ପୁଅ କାହିଁକି ମରିଛି କଣ ହେଇଛି କଣ କି ମୋ ଘରୁ କପଡ଼ା କାହିଁକି ଗଲା ମୋ ପୁଅ ଯୋଉ ଡେଡ୍ ବଡିରେ ଥିଲା ତା ମୁଣ୍ଡରେ ଖାଲି ଗୋଟେ କଣା ହେଇଥିଲା ତା ମୁଣ୍ଡରେ ଦହି କୁଆଡେ ଗଲା ସେଟା ସବୁ ଆସିଲେ ସିବିଆଇ ତଦନ୍ତ କରିବ ଇଏ ଜିଆରପି କାହିଁ ଏତେ ମିଛ ସତ ନାଟ କରିଛି ଗୋଟେ ମଣିଷ ମୁଣ୍ଡରେ ଦହି ନଥାଏ ମୋ ପୁଅ ମୁଣ୍ଡରେ ଦହି ନଥିଲା କି ମୋ ପୁଅର ମୁଣ୍ଡ ଖାଲି ଖୋଲା ମୁଣ୍ଡ ଥିଲା ସେଟା ମା ସନ୍ଦେହ କରିବନି କପଡ଼ା କଥା କହୁନି ତା ମୁଣ୍ଡରେ ଦହି ଗଲା କୁଆଡେ କହୁନି ତାର କେତେଟା ଗାର୍ଲଫ୍ରେଣ୍ଡ ଥିଲା ଯେ ସେ ଇନକ୍ୱାରୀ କରୁଛି ମୋ ପୁଅ ଗାର୍ଲଫ୍ରେଣ୍ଡ ଲାଗି ମରିଥିଲା ଯଦି ବାହାଘର ନ ହେଇଥାନ୍ତା ଗାର୍ଲଫ୍ରେଣ୍ଡ କଥା ସେ କହିଥାନ୍ତା ବାହାଘର ତ ସରିଥିଲାଣି ଗାର୍ଲଫ୍ରେଣ୍ଡ ସହିତ ମତଲବ କଣ ତାର ପଦ୍ମନାଳ ମ୍ୟାଡମ୍ ଆପଣଙ୍କ ସହିତ ଆଦିତ୍ୟ ତ କଥା ହଉଥିବେ କେବେ ପ୍ରେସରରେ ଅଛନ୍ତି ବା ତାଙ୍କ ଜୀବନ ପ୍ରତି ବିପଦ ଅଛି ଏମିତି କିଛି କହିଛନ୍ତି କି ମୋ ମୋ ଜୀବନ ପ୍ରତି କେହି ବିପଦ ନାହିଁ ମତେ କେହି କହିନି ଆଉ ମୁଁ ମୋ ଜୀବନକୁ ଡରିନି ଆରେ ମୋର ଗୋଟେ ମଣିଷର ଯଦି ମେରୁ ହାଡ ଭାଙ୍ଗିଯାଏ ସେ ମଣିଷର ସବୁ ଅଙ୍ଗ ଭାଙ୍ଗିଯାଏ ମୋ ପୁଅ ଯେହେତୁ ମୋ ପୁଅକୁ ଯେହେତୁ ମାରି ଦେଇଛନ୍ତି ମୁଁ କାହିଁକି ଡରିବି ମତେ କିଏ ମାରିବ ବୋଲି ମୋ ବଞ୍ଚିବାର ମୂଲ୍ୟ କଣ ମୋ ପରେ ଗୋଟିଏ ପୁଅ ମତେ ପାଣି ଦେଇଥାନ୍ତା ମୁଁ ମଳା ବେଳେ ପରେ ମୋ ମୁହଁରେ ନିଆଁ ଲଗେଇଥାନ୍ତା ଆଜି ଏ ଦୁର୍ଭାଗ୍ୟ ମୁଁ ନିଜେ ନିଆଁ ଲଗେଇଲି ମୋ ପୁଅ ମୁହଁରେ ମୁଁ କାହିଁକି ଡରିବି କାହାକୁ ମୁଁ ମଲା ଆଉ ମୁଁ ବଞ୍ଚିଥିଲେ ଦୁନିଆରେ କରିବି କଣ ମୋ ପୁଅ ଉପରେ ମୋ ଶରୀର ମେରୁହାଡ ଥିଲା ଭାଙ୍ଗିଦେଲେ ତାକୁ ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଲଢେଇ କରିବି ମୁଁ ଭିକ୍ଷା ମାଗିକରି ଲଢେଇ କରିବି ମୁଁ ଛାଡ଼ିବିନି ମୁଁ ମା ଅବିଶ୍ୱାସ ଦେବି ମାନେ ଏତେ ମିଛ ମୋ ପୁଅ ନାଁରେ କାହିଁ କହିଛନ୍ତି ମୋ ପୁଅ ମୋ ସୁନା ପୁଅ ମୋ ବେଲା ପୁଅ ମୋ ପୁଅ ବୋଲି ଏଠୁ ଓଡ଼ିଶାରେ ନାହିଁ କହୁଛ ବି ଗୋଟେ ମତେ ପ୍ରମାଣ ଦଉଛି ପୁଲିସ ଜିଆରପି ଓଡ଼ିଶା ସରକାର ମତେ ପ୍ରମାଣ ଦଉଛେ ଆଦିତ୍ୟ ଭଳିଆ 24 ପିଲା ଏତେ କାମ କରିଛି ବୋଲି ମୋ ପୁଅ ଓଡ଼ିଶା ପାଇଁ କଣ ଚାହୁଁଥିଲା ରାତି ରାତି ଅଧେଗା ରହିକି ଲୋକକୁ ବାଣ୍ଟିକିରି ମାଗି ଆଣିକିରି ଖାଇବାକୁ ଦଉଥିଲା ସେ ପୁଅ ନାଁରେ ଏତେ କଣ ଏତେ ମିଛ କହିଛି ଜିଆରପି ମୁଁ ଛାଡ଼ିବିନି ମୁଁ ଜିଆରପି ମୋର ହେଲା ଜିଆରପି ଟଙ୍କା ଖାଇଛି ଯିଏ ମାରିଛି ଜିଆରପି ଜାଣିଛି ଜିଆରପି କୁ ଇନକ୍ୱାରୀ ହଉ ଜିଆରପି ସବୁ ସତ କଥା ସେ ମତେ ପଚାରିନି କହୁଛି ପଚାରିଛି ମୋ ସ୍ୱାମୀର ମୁହଁ ଦେଖିନି ଜିଆରପି ପଚାରିଛି ଆମକୁ ଜିଆରପି ମୋ ସ୍ୱାମୀର ଜିଆରପି ମୁହଁ ଦେଖିନି ମତେ ଖାଲି ସେଇଦିନ ରାତିରେ ପଚାରିଲା ତୁମ ପୁଅ କାହା ସାଙ୍ଗେ ଝଗଡା କରିଥିଲା ମୁଁ କହିଲି ଜାଣିନି ପୁଅ କାହା ସାଙ୍ଗେ ମୋ ପୁଅର ଝଗଡା ଥିଲା ଏତିକି କଥାରେ କହୁଛି ତାଙ୍କ ମା ବାପା କହୁଛନ୍ତି ଆମେ କାହାକୁ ସନ୍ଦେହ କରୁନି ଆମେ କାହାକୁ ସନ୍ଦେହ କରୁନି କେମିତି ଆମ ଘରୁ କପଡ଼ା କୁଆଡେ ଗଲା ଆମ ପୁଅର ମୁଣ୍ଡରେ ଦହି କୁଆଡେ ଗଲା ବାରମ୍ବାର ଗୋଟେ ମା ପ୍ରଶ୍ନ କରୁଛି ଆଉ ମୁଁ ଜିଆରପି କୁ କହିଥିଲି ଫୋନ କରିକିରି ଆରେ ବାବୁ ମୋ ପୁଅର ମାସ୍କ ପଡିଥିଲା ମୁଁ ବେଟିକିରି ଆଣିଛି ଆଉ ପୁଣି କଣ କି ମତେ ଏମିତି ମାଇକଣା ମାନେ କହୁଛନ୍ତି ଯେ ଆମେ ରାତିରେ ଦେଖିନି ସକାଳୁ ଦେଖିଛୁ ଆଉ ଗୋଟେ ମାଇକଣା କହିଲା ଦେଖ ମା ଯେତେ ବି ସୁସାଇଡ ହୁଏ ଆମେ ଦେଖୁଛେ ପୁରା ତାଙ୍କ ହାତ ଗୋଡ ପୁରା ଚୂନଚିତର ହୋଇଯାଏ କିନ୍ତୁ ତୁମ ପୁଅକୁ ଆମେ ଦେଖିଛୁ ଖାଲି ମୁଣ୍ଡରେ ଗୋଟେ କଣ ଆସିଲା ଏଟା କେବେ ବି ମର୍ଡର ସୁସାଇଡ ନୁହେଁ ଏଟା ମର୍ଡର ବୋଲି ସେ ମତେ କହିଲା ଏଇ କଥା ଯଦି ମୁଁ ଜିଆରପି କୁ ଫୋନ କରିଗଲି ଜିଆରପି ମତେ କାହିଁକି ଉତ୍ତର ଦେଲାଣି ଚୁପଚାପ କାହିଁ ମୋ ପାଖରେ ହେଲା ମୁଁ ସାଙ୍ଗେ ସାଙ୍ଗେ ଲିଙ୍ଗରାଜ ଷ୍ଟେସନ ଆସିବି ତାକୁ ଫୋନ କରି କହିଛି ସବୁ କଥା ମାନେ ଘଣ୍ଟ ଗୁଡ଼ାଉଛନ୍ତି ଦୋଷୀକୁ ଘଣ୍ଟ ଗୁଡ଼ାଉଛନ୍ତି ମା ବାପାକୁ ନିରୀହ ଦେଖୁଛନ୍ତି ଆମ ପାଖରେ କେହି ନାହିଁ ଆମେ ଓଡ଼ିଶାକୁ ନେଇକରି ଚାଲିବୁ ଆମେ ଆମ ଏଇ ଲୋକଙ୍କୁ ନେଇକରି ଚାଲିବୁ ଆମର କେହି ନାହିଁ ବୋଲି ଆମକୁ ନିଷ୍ଠୁର ଦେଖିଲେ ମୁଁ ମା ଅବିଶ୍ୱାସ ଦଉଛି ମୁଁ ଯେ ମୋ ଜାଗାରେ ଯେମିତି ଯେ ଓଡ଼ିଶାର ସବୁ ମା ମୋ ଜାଗାକୁ ଆସନ୍ତୁ ବିଚାର କରନ୍ତୁ ଆଜି ତ ମା କେମିତି ଦୁଃଖରେ ବଞ୍ଚିଛି ଯେ ସବୁବେଳେ ମା ବାପାକୁ କମ୍ପ୍ଲେନ୍ କରୁଛି ଯାହା କହିଲେ ମୁଁ କହିଲି ଆମକୁ କେହି ଫୋନ୍ କରିନି ସେ କହୁଛି ତୁମ ପୁଅ କାହିଁକି ଫୋନ୍ କରିନି ମୋ ପୁଅକୁ ମାରିଦେଲେ ମୋ ପୁଅ କେମିତି ଫୋନ୍ କରିବ ଜିଆପି ଏମିତି କହିଛି ଜିଆପି ପୁଣି କହିଛି ତୁମ ବୋଉ ଉପରେ କିଛି କୁହନି ତୁମ ବୋଉ ଯଦି ସୁସାଇଡ କରିବ ତୁମ ବୋଉର କେସ୍ ଚାଲୁ ହବ ତୁମ ପୁଅ ମୁଁ କହିଲି ନା ଆମେ କାହିଁକି ଆମ ବୋଉକୁ କହିବୁ ଆମ ବୋଉ ପୁଅକୁ ମାରିଛି ବୋଲି ଆମେ ଜାଣିନି କି ତା ସାଙ୍ଗ ମାରିଛି ବୋଲି ଜାଣିନି ଆମେ କାହିଁକି କାହାକୁ କହିବୁ ବାବୁ ତୁମେ ଠିକ ପ୍ରପର ଇନକ୍ୱାରୀ କର ଆମକୁ ସତ କଥା କହିବ ହଁ ଆମେ ଠିକ କରିବୁ ତା ସାଙ୍ଗ ମାରିଲା କି ତା ଶତ୍ରୁ ମାରିଲା କି ତା ସ୍ତ୍ରୀ ମାରିଲା ଆମେ ତ ଜାଣିନି କାହାକୁ କାହିଁ କହିବୁ ଆମେ ଚୁପ୍ ରହିଲୁ ଆମେ କାନୁନ ଉପରେ ବିଶ୍ୱାସ କଲୁ ଯେ ଆମେ ଆମେ ହେଲେ ବକୁଆ କାନୁନ ଉପରେ ବିଶ୍ୱାସ କଲୁ ବୋଲି ସବୁ ମା ମୋ ଜାଗାକୁ ଆସନ୍ତୁ ଓଡ଼ିଶାରେ ଯେତେ ମା ଆସନ୍ତୁ ମୋ ଜାଗାକୁ ଆସନ୍ତୁ ମୁଁ ସମସ୍ତଙ୍କୁ କହୁଛି ତୁମେ କଣ କହିବ ଯେହେତୁ ମୁଁ ନଥିଲି ମୁଁ କାହା ନା ଧରିବି
ধরলে মতো কইবা করে প্রমাণ মাগিব তুমি জানিছ কে মারিছি কেবে তুই মারিলা চকুরে মারিলা কি বন্দুকরে মারিলা মু তো দেখিছি যে কইবি এতে মারিলা সেতে মারিলা সেতে বা মু জানিনি মানে মু আসি আপনকু আপনকু বারংবার মানসিক নির্যাতনা দউতলা ক্রাইম ব্রাঞ্চ আপনকু বারংবার কোশ্চেন পচারি কি হইরাণ করুতলে কি আপনকু জান দে তো মতো কইলা তো মো পোপা গলো 24 বছর পুয়া মোর এত কাম করিছি মু তাকো কইলি তো মো পোপা গলো বেদে কি কইলা সব কথা প্রমাণ চাই গোটে মা বহুত ধৈর্য ধরিলি যেতদিন মো পুয় গর্বরে ধরিলি সেদিন ধৈর্য ধরিলি আজ মো পুয়ের সেই 6 তারিখ আজি 8 মাস পুরা হল আর কত ধৈর্য ধরিবি ধৈর্য ধরিবার কিছু নাই মোর কিছু সাহস নাই মুই লোককে নেইকি সুপ্রিম কোর্ট করুছি লোককে নেইকি সুপ্রিম কোর্ট করিবি কিন্তু পপর দোষী কো মু পুরা ফাঁসি মু যাউছি আর মতে কোন মা বাপ কোন নিন্দা দৌছি মা বাপ হচ্ছে ন্যায় লোক আমি পরে ন্যায় লোক বলে ন্যায় পুয় জন্ম করেছিল আমি সবুবেলে দেখিনি বলে দেখিনি কইলো পুলিশ কোন কৌছে আমার নামে দেখি না তার বাপ মা কাকু দোষী ধরুনি আমি তো কইলো পুয় আমি দেখাইনি আমি কাহ সঙ্গে ঝগড়া হয়েছিল জানিনি আমাকে বলছিল তুম পোকা সঙ্গে ঝগড়া হয়েছিল কি বাহারে লোক কে মারু কইছিল কি মু কমিতে কইবি আমি তো ছিলুনি 7 দিন হলা যাইছিল সেটা পুলিশের কাম সেটা ইনকোয়ারি করিব পুলিশ কাকে কাহ সঙ্গে ঝগড়া হলা রাত্রে কাহি গলা তা ড্রেস কাহি গলা মু খালি জিআরপি পুলিশ কু প্রশ্ন করুছি যে মো পুয় যে হাফ প্যান্ট হাফ শার্ট পিন্ধিছিল সে হাফ প্যান্ট ফুল শার্ট পিন্ধিকি পুনি সে ড্রেস যে বদলা গলা সেটি কু সে প্যান্ট শার্ট গলা মো ঘর ঘর কাহি আম পুয় যদি সুসাইড করা যাওয়া ড্রেস বদলি করি কে সুসাইড করে কি মাস্ক পিন্ধিকি যায় কি মাসি বিদ্যাশ্রী আপনার টচ রে অছন্তি এ ন্যায়র লড়াই রে সে বি আপনার সহিত সামিল আম সহিত পুরা ওড়িশা বাসী সমস্ত সামিল অছন্তি মু সমস্ত কো লইকি যাইছি সুপ্রিম কোর্ট আপনার বহু বি না বহু কো মু রাখিনি সি আপনার সহিত টচ রে নাহন্তি না মু তাকো সুপ্রিম কোর্ট বিষয়ে কিছু কহিনি কি তাকো কহিবি বি নি সে কাই কি সে তো চাউনি সে চাউ নাহন্তি সিবিআই তদন্ত করুবনি সিবিআই তদন্ত করু বলে সে মতো কহিনি সুপ্রিম কোর্ট মো সাঙ্গে থিলা মু তাকো সুপ্রিম ইন হাইকোর্ট গলে সে মো সাঙ্গে যাইছিলা কিন্তু এবে তো মো সাঙ্গে নাই তাকো মু কাই সুপ্রিম কোর্ট কো নবি আপনকর সন্দেহ আসুছি মু জন্ম করিছিলি দেখ তা সাঙ্গ মানে চাইলে অনেক সাঙ্গ পাইয়ে মো বহু চাইলে অনেক স্বামী পাইব কিন্তু মু পুয় পাই পারি কি মো তো কি পুয় দেই পারিব তুমি সেই প্রশ্ন মতো করনি মো পুয় পাই মু লড়াই করুছি কা দই তোমার কিছু মতলব নাই মতে যে সাহায্য করিবা আছি সে সাহায্য করন্তু মু কালি সমস্ত কো সাহায্য ভিক্ষা মাগিবি মোর আর আলাদা নাই যে যা জানে তা সাঙ্গ মানে চাইলে সে এটা সাঙ্গ পাইবে কিন্তু তার স্ত্রী চাইলে স্বামী পাই পারিব কিন্তু মু পুয় পাই পারিবি কি মো মোর পাই পারিবে নি এ গোটে মার দুঃখ এ গোটে মার কোহ আর যাহাকু যে যাহাকু কোহা যাউছি ক্রাইম ব্রাঞ্চ কউছি যে আপনক পুয় পাগল থিলা এডিজি সোমেন্দ্র প্রিয়দর্শী আপনার উত্তর দিয়ন্তু আপনার অধিকারী মানে গোটে মাকু কি প্রশ্ন কউছন্তি কি উত্তর দউছন্তি টর্চর করুছন্তি মানসিক নির্যাতনা দউছন্তি পদ্মনাথ ম্যাডাম যেহেতু বহু আপন জানি নাহান্তি সিবিআই তদন্তকু নেইকি আপনকর বহু প্রতি সন্দেহ আসুছি কি পদ্মনাথ ম্যাডাম হ্যাঁ মোর সমস্ত প্রতি সন্দেহ আসুছি কাই কি আসিবনি মো পুয় মো বউ কাই কি ঝগড়া করতে ঝগড়া করতে সে কউনি না তা সাঙ্গ মানক প্রতি বি সন্দেহ আসুছি কাই আসিবনি সেমানে কাই মতে রাত্রে কল করিকি কইলেনি কাই কল কলেনি এ তিনি জন কোন করি না তিনি জন উপরে মোর সন্দেহ আসুছি জনে বলি না এ তিনি জন এই কথা জানিছন্তি এই তিনি জন সবু জানিছন্তি এ তিনি জন কো মু আম স্বামী বার বার কইলে তিনি জন কো নিও আমনা সামনে বসাই কি কো কে সত্য কউছি কে মিছ কইলা কউছি জানিব সে জিআরপি বি নেলানি তিনি জন কো ক্রাইম বেন বি তিনি জন কো একা জায়গা রে কলানি মো স্বামী বার বার কইছন্তি এ তিনি জন কো একাছি বস কে সত্য কউছি কে মিছ কউছি জানা পড়িব কিন্তু তিনি জনক ভিতরে কো তিনি জনক কেবে নেলানি কাহি কি নেলানি কা চাপরে জিআরপি নেলানি কা চাপরে ক্রাইম বেন নেলানি তা সাঙ্গ কো মোর দাও তা স্ত্রী কো মোর দাও কাহি কি এ তিনি জন সেই রাতি রেখিলে আর তা স্ত্রী যে বয়ানটা দেখি আদিত্য মদ পৌঁছলা সেদিন কোন আদিত্য মদ পিকিলা সে তাকে বাড়াই করে ঘরে নিকালি থিলা বাড়াই করে তো নিকালি নথিলা সেদিন কইথান্তা না তা স্ত্রী মতে আদিত্য মদ পিকিরি বাড়াই করে নিকালি থিলে আদিত্য তাকে ঘরু চুপচাপ যা ভাগ বলি কইলা সে বয়ান দেখি কাহিঁকি মদ পিছিলা বলি আর তা সাঙ্গ মানে কোন বয়ান দেখছেন এই সমস্তকে মোর ডাউট মার মন কিনি মো পুয় ন্যায় ন মিলবা পর তো মতে গছ পত্র কু তো মতে ডাউট লাগুছি আর মনীষ মানুষ কেমিতি ডাউট লাগবনি মু দেখিনি বলে কানারে পা দৌনি
କିନ୍ତୁ ଏମାନଙ୍କୁ ପୁଲିସ କ'ଣ ନେଇଛି, ପୁଲିସ କ'ଣ ଇନକ୍ୱାରି କରିଛି ମ? ସେ ମଲା ଦିନର କଥା, ମୋ ପୁଅ ଗଲା ଦିନର କଥା କୋଉଟା ସେ କରିଛି ନା? ମୋ ପୁଅ ପ୍ଲସ ଟୁରେ କ'ଣ କରୁଥିଲା, ପ୍ଲସ ଥ୍ରୀରେ କ'ଣ କରୁଥିଲା, ମୋ ପୁଅ କୋଉ ତାରିଖରେ ମଦ ପିଇଥିଲା ସେଟା ବିଲ୍ ଦେବେ, ମୋ ପୁଅ କୋଉ ତାରିଖରେ କୋଉ ଗାର୍ଲଫ୍ରେଣ୍ଡ ଥିଲା ତାର ଦେବ, ମୋ ପୁଅ ବାହାଘର ହେଇସାରିଥିଲା ମାନେ ମୋ ପୁଅ ଉପରେ ବ୍ୟାଚଲର ନଥିଲା, ତା ଗାର୍ଲଫ୍ରେଣ୍ଡ ସହିତ ମତଲବ କ'ଣ ଥିଲା ମାନଙ୍କର? ଏମାନେ ସବୁ ଜିଆରପି ପୁଲିସ ସବୁ ମୋ ପୁଅକୁ ବଦନାମ କରିଛି, ଯିଏ ମାରିଛି ତା ପାଖରୁ ଟଙ୍କା ଖାଇଛି, ତାକୁ କହିକିରି ସବୁ ଇଏ କରିଛି, ତାର ସମସ୍ତଙ୍କୁ ପୁରା ମୁଁ ସିଧେଇ ଆସିଲା ମାତ୍ରକେ ପୁରା ନୂଆ ସମସ୍ତଙ୍କୁ ଇନକ୍ୱାରି ହେବ, ସମସ୍ତେ ପୁରା ପବ୍ଲିକ ସମାନେ ହେବ। ମଦ ବିରୋଧୀ ଆନ୍ଦୋଳନ ଏଇଟା ଗୋଟେ ହତ୍ୟାର କାରଣ ହେଇଥାଇ ପାରେ କି? ମଦ ବିରୋଧୀ ଆନ୍ଦୋଳନ ସେଥିପାଇଁ ତ ମେନ ହେଲା ସେଟା, ମୁଁ ତ କିଛି ଜାଣିନି ବୋଲି ଆମେ କାନରେ ଏଫଆଇଆର ଦଉନି, ଆମେ ଯଦି ଜାଣିଥାନ୍ତୁ ସଠିକ ପପୁ ବିକାଶ କି ବିଦ୍ୟାଶ୍ରୀ ଏଫଆଇଆର ଦେଇଥାନ୍ତୁ ମଦ ବିରୋଧୀ ବୋଲି, ଆମେ ତ କିଛି ଜାଣିନି ବୋଲି ଆମକୁ ଅନ୍ଧାରେ ରଖିଥିଲେ ବୋଲି ସିନା ଜିଆସି ମଜା ହେଲା। ଆଉ ଯଦି ଆମେ ଛିତୁ, ଆମେ ଯଦି ଭୁବନେଶ୍ୱରରେ ବି ଛିତୁ, ତାର ସ୍ୱାମୀ ସ୍ତ୍ରୀରେ ଝଗଡ଼ା କ'ଣ ହେଲା ଜାଣିଥାନ୍ତୁ, ସେଟା ବି ଜାଣିନି, ଏ ତା ସାଙ୍ଗମାନେ କୋଉ କପଟ କଲେ ସେଟା ବି ଜାଣିନି, ଆଉ ମଦ ବିରୋଧୀ କ'ଣ କଲେ ସେଟା ବି ଜାଣିନି, ଆମେ କିଛି ଜାଣିନି ବୋଲି କାହା ନାଁରେ ଏଫଆଇଆର ଦେଇନି। ଆଉ ଯଦି ମୋ ଜାଗାରେ କିଏ ବି ଥାନ୍ତା ଏଫଆଇଆର ଦେଇଥାନ୍ତା, କିନ୍ତୁ ଆମେ ଧର୍ମକୁ ଚାହିଁଥିଲୁ ସତ, ସବୁବେଳେ ଆମ ପୁଲିସ ଉପରେ ବିଶ୍ୱାସ ଥିଲା, କାନୁନ ଉପରେ, ଇଏ ଗଭର୍ଣ୍ଣମେଣ୍ଟର ପଇସା ଖାଉଛି, ମିଛଟାରେ ପଇସା ଖାଉଛି, ସତ ନ୍ୟାୟ ଦେବା ପାଇଁ ପଇସା ଖାଉନି। ଆଉ ଯଦି ଆମେ ଭାବୁଥିଲୁ ପୁଲିସ ତ ସବୁ ଦୋଷୀକୁ ଧରୁଛି, ମୋ ପୁଅର ଦୋଷୀ ଧରିବ, ସେଥିପାଇଁ ଆମେ ବିଶ୍ୱାସ କରି କାହା ନାଁରେ ଦେଇନି, କାହିଁ ଏଫଆଇଆର ଦେବୁ, ଆମେ ଦେଖିନି ଯେହେତୁ ଦେଇନି। କିନ୍ତୁ ଏମାନେ ଶ୍ରୀଙ୍କ ଉପରେ ଆପଣଙ୍କର ସନ୍ଦେହ ଯାଉଛି, ଆପଣଙ୍କର ସନ୍ଦେହ ହଉଛି? ବାଇକ ଯେମିତି ଦଉଛନ୍ତି ନା, ଏ ବାଇକ ଦେଖିକିରି ମଦ ମାଫିଆ ଉପରେ ବି ମୋ ଡାଉଟ ଅଛି, ମଦ ମାଫିଆ ଉପରେ କେମିତି ମୋ ପୁଅ ଉପରେ ଲେଖି ଦେଇଛି ଡାଇରୀରେ, ଯଦି ଡାଇରୀ ନେଇକିରି ପୁଲିସ ଚଳୁଛି, ପୁଲିସ କହୁଛି ଆଜି ତ ଡାଇରୀ ଲେଖିଛି, ଯଦି ଡାଇରୀ ଲେଖି ଲେଖି ଦେଇଛି ପରେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ପଙ୍ଗା ନେଲେ ମରିବାକୁ ପ୍ରସ୍ତୁତ ବୋଲିକିରି, ବୋଲେ ମୋତେ ମଦ ମାଫିଆ ଉପରେ ବି ଡାଉଟ ଅଛି, ସେଟା ଗଭର୍ଣ୍ଣମେଣ୍ଟ ସହିତ ସେଥିରେ ଇନକ୍ୱାରି କରିଛି, ଜିଆସି କ୍ରାଇମ୍ବ୍ରାଞ୍ଚ କ'ଣ ସେଥିରେ ଜିଆସି କ୍ରାଇମ୍ବ୍ରାଞ୍ଚ ଇନକ୍ୱାରି କଲା କ'ଣ? ଯଦି ଡାଇରୀ ଲେଖିଲା ସେ ଡାଇରୀରେ ଲେଖିଦେଲା ଯଦି ସତ, ସେ ଲେଖିଛି ମୋର ମୃତ୍ୟୁ ସାମନାରେ ଉପସ୍ଥିତ, ତା ସାମନାରେ କିଏ ଥିଲା ସେଟା କହିକି ସେ କଲାନି, ଡାଇରୀ ନେଇକିରି କାହିଁ ଇନକ୍ୱାରି କଲାନି, ସେ ଖାଲି ଡାଇରୀ ଲେଖି ଦେଇଛି ବୋଲି ମା ବାପାକୁ ଧୁଆ ବୁଲେଇ ଦେବ, ସେ ଭାବିଛି ମା ବାପା ସାଙ୍ଗରେ କେହି ନାହିଁ, ଯାହା କହିଲେ ତା ହବ, ଆମେ ଓଡ଼ିଶାକୁ ନେଇକିରି ଉଠିବୁ, ଆମ ପାଖରେ ପୁରା ଓଡ଼ିଶା ଅଛନ୍ତି, ମୋ ପୁଅ ମାନବ ପୂଜା ମାନବ ମାନବ ପ୍ରେମୀ ଥିଲା, ମାନବ ମାନଙ୍କୁ ଭଲ ପାଉଥିଲା, ସେଇ ମାନବ ମାନଙ୍କୁ ନେଇକିରି ମୁଁ ଚାଲିବି, କାହିଁକି ସେ ତା ସାମ୍ନାରେ କିଏ ଥିଲା ସେଟା କେମିତି ଇନକ୍ୱାରି କଲାଣି, ସେ ଗଭର୍ଣ୍ଣମେଣ୍ଟ ବିଷୟରେ କାହିଁକି ଇନକ୍ୱାରି କଲାଣି, ମୋ ଘର କପଡ଼ା ଗଲା କାହିଁକି ଇନକ୍ୱାରି କଲାଣି, ଆଉ ତାର ଗାର୍ଲଫ୍ରେଣ୍ଡ କେତେଟା ଥିଲେ ସେଟା ଇନକ୍ୱାରି ହଉଛି, ତାର ଗାର୍ଲଫ୍ରେଣ୍ଡ ମାନେ ମାରିଛନ୍ତି, ସେ ତ ବାହାଘର ସାରିଦେଲେ ଗାର୍ଲଫ୍ରେଣ୍ଡ ମାନେ କାହିଁ ଆସିଲେ ସେଠିକୁ, ବାହାଘର ନହିଥାନ୍ତା କହିଥାନ୍ତା ତୁମ ପୁଅ ଗାର୍ଲଫ୍ରେଣ୍ଡ ଇଏରେ ପଡ଼ିକିରି ତା ମରି ଯାଇଛି, ମୁଁ ସେଟା ମାନି ନେଇଥିଲି, ତାପରେ ମୁଁ ପୁରା ତାକୁ ବାହାଘର କରିସାରିଥିଲି, ଗାର୍ଲଫ୍ରେଣ୍ଡ ଏସବୁ କ'ଣ ଉଠେଇଲା, ତାର ଗାର୍ଲଫ୍ରେଣ୍ଡ ଦରକାର କ'ଣ, ତାର ଦୁନିଆରେ କାହାର ଗାର୍ଲଫ୍ରେଣ୍ଡ ନାହିଁ, ଆରେ ଚତୁର୍ଥ ପଞ୍ଚମ ମେଟ୍ରିକ ପଢିଲେ ବି ହାଇସ୍କୁଲର ଛୁଆମାନେ, ମୁଁ ତ ପୁଲିସକୁ କହିଲି, ଜିଆରପି କହିଲି ତୋ ବାପା ତୋ ପୁଅର କେତେଟା ଗାର୍ଲଫ୍ରେଣ୍ଡ, ମୁଁ ତାକୁ ପଚାରିଥିଲି ପ୍ରଶ୍ନ, ମୋ ପୁଅ ମଦ ପିଉଥିଲା କୋଉ ତାରିଖରେ କୋଉ ସାଙ୍ଗଠିନରେ ମଦ ପିଉଥିଲା, ସେଟା ବି ଇନକ୍ୱାରି ହେବ, ଖାଲି ମଦ ପିଇଲା ବେଳେ ମୁଁ ମାନିହେବିନି, ତ ସେ ମଦ ପିଇଲା ଜାଗାରେ ଥିଲା କିଏ, କେତେ ଜଣ ଖାଲି ଏକୁଲା ମଦ ପିଉଥିଲା ସେଟା ଦେଖିଥିଲା କିଏ, କେତେ ତାରିଖରେ ମଦ ପିଉଥିଲା, ସେଦିନ ମଦ ପିଇଥିଲା କି ଦୁଇ ବର୍ଷ ଆଗରୁ ପିଇଥିଲା କି ଛଅ ମାସ ଆଗରୁ ପଡ଼ିଥିଲା କି ବାହାଘର ଭିତରେ ମଦ ପିଇଥିଲା କି ସେ ମଲା ଦିନ ମଦ ପିଇଲା, ସେଟା ବି ପ୍ରପର ଇନକ୍ୱାରି କାହିଁକି ଜିଆସି କଲାନି, ଖାଲି ମଦ ପିଉଥିଲା ତାର ଗାର୍ଲଫ୍ରେଣ୍ଡ ଥିଲା ସେଟା ଇନକ୍ୱାରି କରିଛି, ତା ବାପା ମା କିଛି ଜାଣିନି ସେଟା ଇନକ୍ୱାରି କରିଛି, ତାକୁ ଲଜ୍ଜା ଲାଗୁନି ସେ ଜିଆସିକୁ, ତାର ପୁଅ ଉପରେ ଯଦି ପଡ଼ିଥାନ୍ତା, ଯଦି ଜଗନ୍ନାଥ ଥିବେ ମୋ ପୁଅ ଗୋଟେ ଭଗବାନ ଭଳିଆ ପୁଅ, ଚବିଶ ବର୍ଷ ମୁଁ ଏତେ କାମ କରିକି ଯାଇଛି, ସେ ଏମିତି ଇନକ୍ୱାରି କରିଛନ୍ତି ତାକୁ ସାରା ଓଡ଼ିଶା ପ୍ରଶଂସା କରିଛନ୍ତି, ସେ ତ ତାକୁ ମୁହଁ ଦେଖିବାକୁ ଲୋକ ଚାହିଁବେନି ସେ ଜିଆରପିର, ମୋ ମା ଆଜି ମୋ ମାର ପୁରା ମୋ ଆଖିରୁ ପୁରା ଲୁହ ବାହାରୁନି, ମୋ ଗୋଡ ହାତର ବି ଲୁହ ଚିପି ପଡୁଛି ଶୁଣିକରି, ମୁଁ ଧର୍ଯ୍ୟହରା ହେଇଯାଉଛି, ଦୀର୍ଘ ଆଠ ମାସ ହେଲା ଆଜି ଠିକ ମୋ ପୁଅର ଆଠ ମାସ ଛଅ ତାରିଖ, କାଲି ସକାଳ ପାଇଲେ ନଅ ମାସ ହବ, ଆପଣଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମା ଆମ ସହିତ ଯୋଡ଼ି ହେଇଥିଲେ ପଦ୍ମାଳୟା ଦାସ, ଏବଂ ଯୋଉ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ତାଙ୍କର ସନ୍ଦେହ ଯାଉଛି ବିଦ୍ୟାଶ୍ରୀ ତାଙ୍କ ବୋହୂଙ୍କ ଉପରେ ଯିଏ ଆଦିତ୍ୟ ଦାସଙ୍କ ପତ୍ନୀ, କ୍ରାଇମବ୍ରାଞ୍ଚ ତାଙ୍କୁ ମାନସିକ ନିର୍ଯାତନା ଦେଉଛି ଏବଂ ପାଗଳ ବୋଲି ଆଦିତ୍ୟ ଦାସ ବାରମ୍ବାର ଏକଥା କହିଛି ଏବଂ କେସ୍କୁ ଚାପି ଦେବା ପାଇଁ ପ୍ରୟାସ କରିଛି, ଏବଂ ମଦ ମାଫିଆ ଏବଂ ମଦ ବିରୋଧୀ ଆନ୍ଦୋଳନ ଗୋଟେ କାରଣ ହେଇଥାଇପାରେ, ଏବଂ ଇଏ ବଡ଼ ପ୍ରସଙ୍ଗ। ଆଉ ଏବେ ଯେଉଁ ତାଜା ଅପଡେଟ୍ ଯେ ଆଦିତ୍ୟଙ୍କ ମା ସୁପ୍ରିମକୋର୍ଟରେ ପିଟିସନ୍ ଦାୟର କରିଛନ୍ତି ଯେ ଏଇ ଘଟଣାର ସିବିଆଇ ତଦନ୍ତ ହେଉ,
ଯେହେତୁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ଇଏ ଗୋଟେ ପ୍ରି ଡିଟରମାଇଣ୍ଡ ମାଇଣ୍ଡରେ କରୁଛନ୍ତି ଯେ ରେଜଲ୍ଟକୁ ଏଇଆ ଜଣେଇବେ ପ୍ରମାଣକୁ ନଷ୍ଟ କରିବେ ଆଉ ବଡ଼ କଥା ଏ ଘଟଣାକୁ ଚାପି ଦେବେ ତାଙ୍କର କ୍ରାଇମବ୍ରାଞ୍ଚ ଉପରେ ଓଡ଼ିଶା ପୁଲିସ ଉପରେ ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ ଆଉ ସେଇଥିପାଇଁ ତାଙ୍କର ଭରସା CBI ଆଉ ଏଇଥିପାଇଁ ସେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି ଆପଣ ବି ଚାହୁଁଛନ୍ତି ଯଦି ଜଷ୍ଟିସ ଦଉ ମିଳୁ ଆଦିତ୍ୟ ଦାସଙ୍କୁ ତାହେଲେ ହାସଟ୍ୟାଗ୍ ଲେଖନ୍ତୁ ଆଉ ଜଷ୍ଟିସ ଫର ଆଦିତ୍ୟ ଦାସ ଲେଖନ୍ତୁ ଏବଂ ଏ ଘଟଣା ଏବଂ ଇଏ ଏକ ପ୍ରମୁଖ ପ୍ରସଙ୍ଗ ଯେହେତୁ ତାଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ଏବେ ବି ସସ୍ପେନ୍ସ ଭିତରେ ନା କ୍ରାଇମବ୍ରାଞ୍ଚ ଏ ଦିଗରେ କିଛି ପଦକ୍ଷେପ ନେଇଛି ଚାର୍ଜସିଟ୍ରେ କ'ଣ ଉଲ୍ଲେଖ କରାଯାଇଛି ସାମ୍ନାକୁ ଆସିନି ଇଏ ବଡ଼ ପ୍ରସଙ୍ଗ ଆଉ ୟା ଉପରେ ଅର୍ଗସର ନଜର ରହିବ ଏବଂ ଜଷ୍ଟିସ ଫର ଆଦିତ୍ୟ ଦାସ ଏ ହାସଟ୍ୟାଗ୍ ଦିଅନ୍ତୁ ଇନବକ୍ସରେ ଲେଖନ୍ତୁ ସମୟ ଶେଷ ହେଇଛି ବିଗ୍ ବ୍ରେକିଂକୁ ୱେଟ୍ ରଖୁଛି ନମସ୍କାର ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ